ଲୁଚି ଲୁଚି କି ମ୍ୟାଗି ଖାଉଛି ବଢିଆ ସିଂହାସନ ଭଳିଆ ବସିକି ଆଉଛି କି ଶୋଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲ ଅଛି, ବିନ୍ଦାସରେ ଅଛି। ଆଉ ଆଜି ଗୋଟେ ଘର ଭିତରେ ଗୋଟେ ଭିଡ଼ିଓ ହେଉଛି। ଆଜି ଗୋଟେ ସ୍ପେଶାଲିଟି କ'ଣ କଲ, ମ୍ୟାଗି ହେଉଛି ମୋର ଫେମସ୍ ଜିନିଷ ହେଲା। ମ୍ୟାଗି ଗୋଟେ ସନ୍ଧ୍ୟାବେଳ ଟାଇମ୍ରେ ମ୍ୟାଗି ଫ୍ୟାଗି ଟିକିଏ ଖାଇବାକୁ ମୋତେ ଟିକିଏ ପସନ୍ଦ ଲାଗେ, ଆଉ କି ମ୍ୟାଗି ନହେଲେ ଚାଓମିନ୍ ଫାମିନ୍ ଖାଇ ଟିକିଏ ପସନ୍ଦ ଲାଗେ। ଆଜି କିନ୍ତୁ ଘରେ ମୁଁ ମ୍ୟାଗି ବନେଇକି ଖାଉଛି, ଦେଖନ୍ତୁ ମ୍ୟାଗି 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 ହେଇଛି। ଆମ ଭାଇଙ୍କ ଝିଅ ଆସିଲା, ଭାଇଙ୍କ ଝିଅ ଆସିଲା, ଏଇନେ ବର୍ତ୍ତମାନ ଖୋଜୁଛି ଖୋଜୁଛି କାର୍ତ୍ତିକ କୁଆ ଗଲା, କାର୍ତ୍ତିକ କାର୍ତ୍ତିକ କୁଆ ଗଲା ଖୋଜୁଛି। ଆଉ ଚାଲ ମ୍ୟାଗି ଏଇନେ ବନିଆ ହବ, ଆପଣମାନଙ୍କୁ ଦେଖେଇବି, ଲେଟ୍ସ ଗୋ। ଆମ ବୋଉ ମ୍ୟାଗି ଆରମ୍ଭ କଲେ, ମ୍ୟାଗି କଟାକଟି କରୁଛନ୍ତି। ମ୍ୟାଗି ଦେଖ, ଆମର ଚୁଲିରେ ରୋଷେଇ ହେଉଛି, ମ୍ୟାଗି କଟାକଟି ହେଉଛି, ତେଲ ଭଲ ଥୁଆ ହେଇଛି, ମସଲା ବି ହେଉଛି ଦେଖ, ମସଲା ବନିଆ ହେଇକି ବନିଆ ହେଉଛି ବର୍ତ୍ତମାନ ପାଇଁ। ଆଉ 5 ମିନିଟ୍ ଲାଗିବ। ଆମର 6 ଆରକେ ଆସିଲେ, ଆମର ଭାଇର ପୁଅ ଆରକେ ଆସିଲେ, ଭାଇ ପୁଅ ଝିଅ ଏଇନେ ଏ ଗୁଆ ଝିଅ ଗୀତ ନାଚିଲ, ଗୁଆ ଝିଅ କ'ଣ ଖାଉଛୁ? ହଁ ଏଇଟା କ'ଣ କ'ଣ ନେବ? କ'ଣ ଖଇ ହଇ ମତେ ଦବୁନୁ, ମତେ ଦବୁନୁ କେଟି, ତୁ କୋଉ ତ ପଢୁଛୁ, ଖା କଣ। ଆ ତୋ ମା ନା ଦେଖ କାର୍ତ୍ତିକ, ଇଏ ଆଉ ଗୋଟେ ନଣ୍ଡା ଆସେ ଆଗେ, ଇଏ ମୁଁ ଖତନାକ ଏସେ ଏସବୁ କ'ଣ ଖାଇ ଗଲୁରୁ କ'ଣ। ଏ ବର୍ତ୍ତମାନ ପାଇଁ ମ୍ୟାଗି କେଶମ, ଓ ମ୍ୟାଗି କେଶମ ଲାଗୁଛି, ଆଣେ ଖାଇବା। ଆସିଗଲା ଆମ ବୋଉ ମ୍ୟାଗି କରିଛି, ମୋ ହାତ ମ୍ୟାଗି ଆସିବନି, ମ୍ୟାଗି କରିଛି। ଆମ ଛ ମତେ ମାଗୁଛି ମ୍ୟାଗି ଖାଇବ, ଆମ ଛକୁ ଟିକେ ଦବା, ଛ ମ୍ୟାଗି ଖାଇବୁ କେମିତି ଖାଇବୁ? ଏଇଠି ବସିକା ଆପଣ ଚଢ଼ିକି ଚଢ଼ିକିଆ ଆପଣ ଚଢ଼ିକିଆ ଆମ ଛ ମ୍ୟାଗି ଖାଇବ, ମ୍ୟାଗି ଖାଇବ, ଛ ସକ୍ସ ଖାଇବୁନୁ, ଟମାଟୋ ସକ୍ସ ଉପରକୁ ଚଢ଼ିକି ଆଉ ଉପରକୁ ଦେଖିକି ଚଢ଼ିକି ଆଉଛୁ ଦେଖି ମ୍ୟାଗି ହେଇଛି, ବଢ଼ିଆ ହେଇଛି। ଛ କ'ଣ ମ୍ୟାଗି କ'ଣ ନେଇଗୁଣ ସବୁ ଖାଉଛୁ, ମତେ ଦବୁନୁ କ'ଣ କହିଲୁ? ମୋର ବହୁତ ତ କାମ, ତୁ ଟିକେ ନେ, ଆମ ଛ ମ୍ୟାଗି ନବ ନେ ଖା, ଦେଖ କ'ଣ ଖାଇଲୁ, ଛଟେ ଖାଇଲୁ ଖାଇଲୁ ଦେଖି ଦେଖି ଖାଇଲୁ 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 ଖାଉନୁ
हाँ खा हाँ किन लागू जी मैगी मैगी उटे दिन से समस्त दिन वाला लगे छोटू टू बड़ा वजन तो समस्त दिन वाला लगे फेमस दिन से ना खाते हो हम बहुत कर चुके मैगी या जैसे लाल कर हम बहुत पकी करना दिया तो मैगी टी प्याज बोलने सक्स बोलने वाला लगे हो ना हम छह खाओ जी छोटी देरे देरे दे वाला चौदह दाउंच चौदह प्याज लगनु ने Chicken, I'm going to go to the house. हाँ ये सब रा लाडू जिंदी खाई बगू हाँ बताने आसीले छह टट्टे को होनो जिंदी कितना होची मैगी बताने पे छह भाई की दे ठीक है भाई की मैगी दे ठीक है आंगू दे दे भाई आंगू दे दे भाई आंगू दे दे आंगू दे आंगू दे आसीले ये सब भाई ये पूरा खत्म ना भारी दुष्टो Yes, aku pilih lah, mendaki daki alun yes. Tadi aku kaidu ji. Tu cok kau lu baik kahana, mau tu payu ni. Kau nu, kau nu. Ah, cok apa? Kis daily, coro. Cok botol apa ini? Cak, maki kaidu ki. Sui le babu. आता भाई यस ये ला देव भाई आसीले सोइले ते भाई देव भाई ए मोदा बड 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 मोदा बड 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 मोदा बड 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 ना आम छ बोले के बोला आलो छ तो मुंडरे को पिंदी जु मुंडरे तो कोन अछि कोन मुंडरे Like, subscribe, comment, share, subscribe.